ରାଜ୍ୟରେ ଧୀରେ ଧୀରେ ଖସୁଛି ଆଳୁ ଦର। ଦିଲ୍ଲୀରେ ମୋହନ ମମତାଙ୍କ ଆଲୋଚନା ପରେ ଫିଟୁଛି ଆଳୁ ସଙ୍କଟ ସମାଧାନର ବାଟ। ପଶ୍ଚିମବଙ୍ଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିଲା ଆଳୁ ଟ୍ରକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ୟମ, ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା ପରେ ରାଜ୍ୟରେ ଆଳୁ ସଙ୍କଟର ସମାଧାନ ହେଉଛି। ରବିବାର ସକାଳେ କଟକ ଛତ୍ର ବଜାର ଗୋଦାମରେ ପହଞ୍ଚିଛି ପଶ୍ଚିମବଙ୍ଗରୁ ଆସିଥିବା ଆଳୁ ଟ୍ରକ, ଫଳରେ ଦର କମିଛି। ଶନିବାର ଗୋଦାମରେ ଆଳୁ 48 କିଲୋ ବସ୍ତା ପ୍ରତି 1900 ଟଙ୍କା ବିକ୍ରି ହେଉଥିବା ବେଳେ ଆଜି ବସ୍ତା ପ୍ରତି 1700 ଟଙ୍କାରେ ବିକ୍ରି ହୋଇଛି। ସେହିପରି ଖୁଚୁରା ବ୍ୟବସାୟୀ ଗତକାଲି ଆଳୁ କିଲୋ ପିଛା 50-55 ଟଙ୍କା ବିକ୍ରି କରୁଥିବା ବେଳେ ଆଜି ମୂଲ୍ୟ ପ୍ରାୟ 40 ଟଙ୍କାରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାପରେ ଗାଡ଼ି ଆସିବା ଆରମ୍ଭ ହୋଇଯାଇଛି। ବିଭିନ୍ନ ଜାଗାରେ ସବୁ ଆଳୁ ଭର୍ତ୍ତି ହୋଇକିରି ରହିଲାଣି ସବୁ, ଆଉ କିଛି ସମସ୍ୟା ନାହିଁ। ରେଟ୍ ବି ବହୁତ କମିଗଲାଣି, 30-35 କେଉଁଠି 34 ସେଇ ଟାଇପ୍ର ରେଟ୍ ଅଛି, ଆଉ ସମସ୍ୟା ନାହିଁ। ଗତକାଲି ଆମର ଛତ୍ର ବଜାର ଥିଲା 2 ଗାଡ଼ି ଥିଲା, ଭୁବନେଶ୍ୱରରେ ଥିଲା 15 ଗାଡ଼ିରୁ 17 ଗାଡ଼ି ପର୍ଯ୍ୟନ୍ତ, ଆଜି ଭୁବନେଶ୍ୱରରେ ଅଛି 12 ଗାଡ଼ିରୁ 13 ଗାଡ଼ି ବର୍ତ୍ତମାନ ସୁଦ୍ଧା, ଆଉ ଆଜି କଟକର ଆମଦାନୀ 6 ଗାଡ଼ି, 5 ଗାଡ଼ିରୁ 6 ଗାଡ଼ି। ସ୍ୱାଭାବିକ ଆଜିର ହିସାବରେ ଠିକ୍ ଅଛି, କିନ୍ତୁ କାଲିର ଯେଉଁ ରେଟ୍ଟା ଥିଲା ସେଇଟା ସ୍ୱାଭାବିକ ହେବା, ସନ୍ଧ୍ୟା ଭିତରେ ତାର ପ୍ରଭାବଟା ଆପଣ ଜାଣିପାରିବେ। ଆଳୁ କାଲି ରେଟ୍ ଅପେକ୍ଷା ଆଜି ଟିକେ ରେଟ୍ ସୁଧୁଛି, ରେଟ୍ କମିଛି। ସରକାର ତ କହିଛନ୍ତି ଆଉ ରେଟ୍ କମିବ, ଗାଳି ଆସିଲା ପରେ ଆଉ କମିବ। କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ଆଜି ସକାଳୁ 23 ଆଳୁ ବୋଝେଇ ଟ୍ରକ୍ ପହଞ୍ଚିଛି। ବାଲେଶ୍ୱରକୁ 7 ଟ୍ରକ୍ରେ ଆସିଛି 900 କ୍ୱିଣ୍ଟାଲ ଆଳୁ। ଆଜି ରାତି ଓ କାଲି ସକାଳେ ଆହୁରି ଆଳୁ ଆସିବା ପରେ ମୂଲ୍ୟ ଆହୁରି କମିବ ବୋଲି ଆଶା କରାଯାଉଛି। ଜୈସେ ସିଷ୍ଟମ ହେ କହିଁ ରୋକା ଆଳୁ ବନ୍ଦ ହେ ବଙ୍ଗାଲ ମେ ସିଷ୍ଟମ ଏସେ ହେ ତୋ ପାର୍ଟି ସାଥ ମେ ଥା ଗାଡ଼ି ମେ ତୋ ଏକ ରାସ୍ତା ସେ ନହିଁ ଆୟା ଫେର ଦୁସରା ରାସ୍ତା ଗିଆ ଫେର ତିସରା ରାସ୍ତା ଗିଆ ଆଉ କୈସୋ କରକେ ଆୟା ଫେର ଗାଡ଼ି ଦିକ୍କତ ବହୁତ ତ ହୁଆ ହେ ବହୁତ ଘୁମତେ ଘୁମତେ ଆୟା। ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କମରୁ କମ ଲାଭ ରଖିକରି ଓଡ଼ିଶାର ଖାଉଟିକି କେମିତି ଆଳୁ ପହଞ୍ଚେଇବା। ବର୍ତ୍ତମାନ ଅତ୍ୟନ୍ତ ପକ୍ଷେ 30-31 ଟଙ୍କା ବିକା ହେଉଛୁ, ଆମେ ଆଶା କରୁଛୁ ଯଦି ଆଳୁ ଆସିଯାଏ ତାହେଲେ 25-26 ଟଙ୍କାରେ ବିକ୍ରି ହେବ। 23 ଟଙ୍କାରେ ଆଳୁ କିଣା ହେଉଛି ୱେଷ୍ଟବେଙ୍ଗଲରୁ, ତା ସେଥିରେ ପ୍ରାୟ 150-200 ଟଙ୍କା ଖର୍ଚ୍ଚ ଅଛି ଲୋଡିଂ ଏ କରିବା ଆସିବା ପାଇଁ। ଚଢ଼ା ଦରରେ ଯେଉଁମାନେ ବିକିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କହିଛି କିଣା ରେଟ୍ଠୁ 4-5 ଟଙ୍କା ଲାଭ ରଖିକିରି ବିକନ୍ତୁ, କିଛି ଅସୁବିଧା ନାହିଁ। ଆଉ ତାଠୁ ଅଧିକା ଯେ ଲାଭ ଆଶା ରଖିକିରି ବେପାର କରିବ ଆଉ ମୁନାଫା କରି ମହଜୁଦକାରୀ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ଖାଉଟିମାନଙ୍କୁ ଅସୁବିଧାରେ ପକାଇବାକୁ ଆମେ ଦେବୁନି। ପଶ୍ଚିମବଙ୍ଗରୁ ଆଳୁ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅସାଧୁ ବ୍ୟବସାୟୀ, ମହଜୁଦକାରୀ ଓ କଳାବଜାରୀଙ୍କୁ ସାବାଡ଼ କରିବାକୁ ଖୋଦ ଯୋଗାଣ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ଯୋଗୁଁ ରାଜ୍ୟରେ ଆଳୁ ସଙ୍କଟର ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।